ସାଧୁ ଜୋନ୍ ମେରି ଭିଆନି ସକଳ ଯାଜକମାନଙ୍କର ଇଷ୍ଟ ସାଧୁ ସେ କହନ୍ତି ଶୈତାନ ଆମ୍ଭମାନଙ୍କର ପାପଗୁଡ଼ିକୁ ନିଜ ପୁସ୍ତକରେ ଲେଖୁଥିବା ବେଳେ ଆମ୍ଭମାନଙ୍କର ରକ୍ଷୀଦୂତ ଆମର ସମସ୍ତ ଭଲ ଗୁଣଗୁଡ଼ିକ ନିଜର ଜୀବନ ପୁସ୍ତକରେ ଲେଖିଥାନ୍ତି ତେଣୁ ତୁମେ ପରିଶ୍ରମ କର ଯେପରି ରକ୍ଷୀଦୂତଙ୍କର ପୁସ୍ତକ ତୁମ ଭଲ ଗୁଣଗୁଡ଼ିକରେ ପୂର୍ଣ୍ଣ ହୋଇଯିବ ଏବଂ ଶୈତାନଙ୍କର ପୁସ୍ତକଟି ଖାଲି ରହିଯିବ ଅନ୍ୟତ୍ର ସେ ମଧ୍ୟ କହିଥିଲେ ଯଦି ମୁଁ ଜଣେ ଯାଜକ ଏବଂ ଜଣେ ଦୂତଙ୍କୁ ମୋ ରାସ୍ତାରେ ଭେଟିବି ମୁଁ ପ୍ରଥମେ ଯାଜକ ଏବଂ ପରେ ଦୂତଙ୍କୁ ଅଭିବାଦନ କରିବି କାରଣ ଦୂତ ହେଉଛନ୍ତି ଈଶ୍ୱରଙ୍କର ବନ୍ଧୁ କିନ୍ତୁ ଜଣେ ଯାଜକ ଈଶ୍ୱରଙ୍କର ପ୍ରତିନିଧି ତେଣୁ ଶୈତାନ ତାଙ୍କୁ ଭଲ ଭାବରେ ଚିହ୍ନି ଏକଦା କହିଲେ ଯଦି ତୁମ ଭଳି ତିନି ଜଣ ଯାଜକ ଏହି ପୃଥିବୀରେ ଥାଆନ୍ତେ ତେବେ ମୋର ରାଜ୍ୟ ବିନଷ୍ଟ ହୋଇଯାଇଥାନ୍ତା ପ୍ରିୟ ଭଉଣୀ ଓ ଭାଇମାନେ ଆଜି ହେଉଛି ଜୋନ୍ ମେରି ଭିଆନିଙ୍କର ପର୍ବ ସେ ଜଣେ ପବିତ୍ର ଯାଜକ ଥିଲେ ତେଣୁ ଆସନ୍ତୁ ଅଧିକ ମାତ୍ରାରେ ଯାଜକମାନଙ୍କର ପବିତ୍ରତା ପାଇଁ ପ୍ରାର୍ଥନା କରିବା ଏବଂ ଆଧ୍ୟାତ୍ମିକ ଜୀବନରେ ସିଦ୍ଧତା ପାଇଁ ଆମ୍ଭେମାନେ ଚେଷ୍ଟା କରିବା ସାଧୁ ଜୋନ୍ ମେରି ଭିଆନି ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତୁ ଆମେନ୍।